हे माँ करुणामयी माँ मंगला मु उदयनगर पाटराणी स्वरूपा आपण चरण जुगले कोटि कोटि दंडवत जनाऊँगी माँ मो परिवार आउ समस्त प्रजावासी को कुशल रखि आउ मो शंका सिंदूरटा सदा सर्वदा वज्र हो रही था माँ एति मोर तो आपण चरण जुगले गुहारी हाँ माँ मोर गुहारी सानराणी स्वरूपा आलो ये सानराणी स्वरूपा स्वामी स्वरूपा मोर भक्तिभरा भूमिष्ठ प्रणाम स्वामी भगवान तम मनवांछा पूरण करंतु आलो ये प्राण प्रिय हाँ प्राण मां को आगरे की गुहारी करी की मागुणी मागु अछलो स्वामी स्वरूपा माँ मंगला आगरी मो परिवार आउ प्रजावासी कुशल रहू आउ मो शंका सिंदूरटा सदा सर्वदा वज्र हो रही था बोली माँ मंगला आगरे गुहारी करुली प्राणेश्वर सतकी प्राण प्रिय हाँ स्वामी धन्य धन्य सानराणी स्वरूपा तमे धन्य जेते बेले जन प्रजांक मंगल कामना करिछ सेइथि पई अशेष अशेष धन्य स्वामी धन्यतम चिंताधारा आलो ये सानराणी हाँ स्वामी धन्य धन्य तमे महाराणी धन्य हेली तब वाक्य शुणी धन्य धन्य तमे महाराणी धन्य हेली तब वाक्य शुणी तम भक्ति रे तमरी सेवारे हे बेटी प्रसन्न तमरी श्रद्धारे संतुष्ट हेबे जननी महाराणी संतुष्ट हेबे जननी महाराणी संतुष्ट हेबे जननी धन्य धन्य तमे महाराणी धन्य हेली तब वाक्य शुणी पतिव्रता प्रिया पाटराणी तमे तमकु पाई मो धन्य केते भाग्य बळे पाइछि तमकु करिथिली के पुण्य पतिव्रता प्रिया पाटराणी तमे तमकु पाई मो धन्य केते भाग्य बळे पाइछि तमकु करिथिली के पुण्य रूपरे खेतब सरी किए हब रूपरे खेतब सरी किए हब मधुर देवेंद्र बाणी महाराणी मधुर देवेंद्र बाणी महाराणी मधुर देवेंद्र बाणी धन्य धन्य तमे महाराणी धन्य हेली तब वाक्य शुणी तम भगति रे तमरी सेवारे हे बेटी प्रसन्न तमरी श्रद्धारे संतुष्ट हेबे जननी महाराणी संतुष्ट हेबे जननी महाराणी संतुष्ट हेबे जननी निश्चय सानराणी स्वरूपा तब पूजा अर्चना रे माँ मंगला निश्चय संतुष्ट हेबेलो एई आम जन प्रजावासी को निश्चय कुशल रे रखिथिबे स्वामी स्वरूपा आपण कौन सत कहते हाँ प्राण प्रिय स्वामी मु आपण कबली स्वामी टे आज मो जीवन को धन्य मन करूँ प्राणेश्वर सतकिन हाँ स्वामी मो मध्य तम भली स्त्री टे पाई निजकु निजे गर्व अनुभव करूअछि स्वामी हेले प्राण संगिनी हाँ प्राणेश्वर समयटा अतिबाहित हेबाकु लागिलानी आस प्राण प्रिय
ଚାଲିଯିବା ସେ ବିଶ୍ରାମାଳୟକୁ। ତେବେ ଠିକ ଅଛି ସ୍ୱାମୀ, ତାହେଲେ ଚାଲନ୍ତୁ ଯିବା। ହଁ ସ୍ୱରୂପା। ମହାରାଜାଙ୍କର ଜୟ ହେଉ, ରାଣୀମାଙ୍କର ଜୟ ହେଉ। ମହାମନ୍ତ୍ରୀ ଚୂଡ଼ାମଣି, ତମେ ପୁଣି ଏଇ ସମୟରେ? ହଁ ରାଜେଶ୍ୱର, ମୁଁ ଆପଣଙ୍କ ପାଖକୁ ଏକ ସମ୍ବାଦ ନେଇକି ଆସିଛି। ତାହେଲେ କୋଉ ସମ୍ବାଦଟା ନେଇକି ଆସିଅଛ? ଅବିଳମ୍ବେ କରନ୍ତୁ ପ୍ରକାଶ ଚୂଡ଼ାମଣି, ଅବିଳମ୍ବେ କରନ୍ତୁ ପ୍ରକାଶ। ଆପଣଙ୍କ ରାଜ୍ୟମହଲର ସିଂହ ଦ୍ୱାରଠାରେ ଏକ ବୃଦ୍ଧ ମଶା ଜଣେ ଛିଡ଼ା ହେଇଛନ୍ତି। ଓ, ଆମ ରାଜ୍ୟମହଲର ସିଂହଦ୍ୱାର ଠାରେ ଜଣେ ବୃଦ୍ଧ ମୂଷାଟିଏ ଛିଡ଼ା ହେଇକି ଅଛନ୍ତି। ହଁ ରାଜେଶ୍ୱର, ମୁଁ ପଚାରିବାକୁ କହିଲେ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମୋ ସହିତ ସାକ୍ଷାତ କରିବେ? ହଁ ରାଜେଶ୍ୱର। ତାହେଲେ ବିଳମ୍ବ କାହିଁକି ଚୂଡ଼ାମଣି? ଅବିଳମ୍ବେ ପାଛଡ଼ି ନେଇ ଆସ ମୋହରି ନିକଟେ। ତାହେଲେ ଠିକ ଅଛି ରାଜେଶ୍ୱର। ହଁ ମହାମନ୍ତ୍ରୀ। ମହାରାଜାଙ୍କର ଜୟ ହଉ, ରାଣୀ ମାଙ୍କର ଜୟ ହଉ। ମଉସା, ଏଇ ଉଦୟନଗର ନରେଶ ରାଜା ବିଜୟ ସେନ ଆପଣଙ୍କ କି ସେବା କରିପାରିବ ମଉସା? ନିଃସନ୍ଦେହରେ କରନ୍ତୁ ପ୍ରକାଶ। ମହାରାଜ, ମଉସା, ମୁଁ ଶୁଣିଛି ଆପଣ ଜଣେ ନ୍ୟାୟବନ୍ତ ରାଜା, ମଉସା, ଧର୍ମବନ୍ତ ରାଜା ବୋଲି ମଉସା। ଏଇ ରାଜ୍ୟର ସମସ୍ତ ଜନପ୍ରଜା କହନ୍ତି ହଁ ମଉସା। ଆପଣ ଜଣେ ନ୍ୟାୟବନ୍ତ ରାଜା, ଧର୍ମବନ୍ତ ରାଜା। ମଉସା, ସେଇଥିପାଇଁ ବହୁତ ବଡ଼ ଆଶା ଆକାଂକ୍ଷା ନେଇ ଆପଣଙ୍କ ନିକଟକୁ ଆସିଛି ମହାରାଜ। ମଉସା, ବହୁତ ବଡ଼ ଆଶା ଆକାଂକ୍ଷା ନେଇ ଆପଣଙ୍କ ନିକଟକୁ ଆସିଛି ମଉସା। ମହାରାଜ। ଆପଣଙ୍କ ଆଶା ଆକାଂକ୍ଷା ନିଶ୍ଚୟ ପୂରଣ ହବ ମଉସା। ଅବିଳମ୍ବେ କରନ୍ତୁ ପ୍ରକାଶ। କୁହନ୍ତୁ ମଉସା, କୁହନ୍ତୁ। କୋଉଠୁ ଆରମ୍ଭ କରିବି, ମଉସା, କୋଉଠି ଶେଷ କରିବି, ମଉସା, କିଛି ବି ବୁଝିପାରୁନି କୁହନ୍ତୁ ନା ମଉସା, କୁହନ୍ତୁ। ମହାରାଜ। ମଉସା, ଅସହାୟ ମଣିଷଟି, ହଁ ମଉସା। ନିରୁପାୟ ମଣିଷଟି, ମଉସା, ଏକ ଗରିବ ପରିବାର, ଏକ ଚାଷୀ ପରିବାରରେ ମୋର ଜନ୍ମ। ହଁ ମଉସା। ମୋ ସ୍ତ୍ରୀ ରୂପା ମଉସା, ଆଉ ମୋ ହଁ ମଉସା। ସ୍ୱାମୀ ସ୍ତ୍ରୀ ଦୁହେଁ ଅତି ଆନନ୍ଦରେ ଚଲି ଆସୁଥିଲେ। ମଉସା, ସୁଖୀ ପରିବାରଟି, ହଁ ମଉସା। ଛୋଟ ପରିବାରଟି। ମଉସା, ମହାରାଜ, ମଉସା, ବହୁତ ଖୁସିରେ ଚଲି ଆସୁଥିଲେ। ସତେ କି ମଉସା? ଆଉ ସେଇ ଖୁସିରେ ଭଗବାନ ଆହୁରି ମଧ୍ୟ ଖୁସିରେ ଦେଲେ। ହଁ ମଉସା। ଏଇ କଅଁଲିଆ ଶିଶୁପୁତ୍ରଟିଏ ଜନ୍ମ ଦେଇ ମଉସା, ଖୁସିରେ ମନ ମୋର ନାଚି ଉଠିଲା। ମଉସା, ଖୁସିରେ ଛାତି ମୋର ଫାଟି ଉଠିଲା। ହଁ ମଉସା। କିନ୍ତୁ ମହାରାଜ, କିନ୍ତୁ ପୁଣି କଣ ମଉସା? ଯୋଉ ଖୁସିଟା ଭଗବାନ ଦେଇଗଲେ ମଉସା, କିଛି ମୁହୂର୍ତ୍ତ ପାଇଁ, ମଉସା, ସେଇ ଖୁସିଟା ପୁଣି ଦୁଃଖରେ ପରିଣତ ହେଇଗଲା। ମଉସା, ଏଇ କଅଁଳିଆ ଶିଶୁଟାକୁ ଜନ୍ମ ହେବା କିଛି କ୍ଷଣ ପରେ ମଉସା, ତା ମା ଆମ ବାପ ପୁଅଙ୍କୁ ଛାଡ଼ି ମଉସା, ସବୁଦିନ ପାଇଁ ମଉସା, ଆର ପାରିକୁ ଚାଲିଗଲା ମହାରାଜ। ମଉସା। ଆପଣ କଣ କହୁଛନ୍ତି ମଉସା? ମାତୃହରା ହେଇଗଲା ପୁଅଟା ମୋର। କିଏ ଦେବ ମାର ସ୍ନେହ, ମଉସା, କିଏ ଦେବ ମାର ମମତା? ମଉସା, এই কথা ভাবিলা বেলକୁ ମୁଁ ଆଉ ସହ୍ୟ କରିପାରୁନି ମହାରାଜ, ମୁଁ ଆଉ ସହ୍ୟ କରିପାରୁନି। ହେ ଭଗବାନ, ଇଏ ମୁଁ କଣ ଶୁଣିବାକୁ ପାଉଛି? ମଉସା, ତାହେଲେ ଆପଣ କଣ ମନରେ ସ୍ଥିର କରିଛନ୍ତି, ଆଉ କଣ କହିବାକୁ ଚାହାନ୍ତି? କୁହନ୍ତୁ ମଉସା, କୁହନ୍ତୁ। ମହାରାଜ, ମଉସା, ଗରିବ ମଣିଷଟି, ହଁ ମଉସା। କ'ଣ ବା କରିବି ଆଉ ମୁଁ? ମଉସା, ମତେ ତ ଦି ବେଲା ଦି ମୁଠା ଖାଇବା ପାଇଁ ମିଳୁନି। ମଉସା, ହଁ ମହାରାଜ, ହଁ ମଉସା। ମତେ ତ ଦି ବେଲା ଦି ମୁଠା ଖାଇବା ପାଇଁ ମିଳୁନି। ମଉସା, ଏଇ କଅଁଳିଆ ଶିଶୁ ପାଇଁ
ମଉସା କୁଆଡୁ କ୍ଷୀର ଆଣିବି ମହାରାଜ? ମଉସା କୁଆଡୁ କ୍ଷୀର ଆଣିବି? ମୁଁ ଭାବୁଛି, ଆପଣ କ'ଣ ଭାବୁଛନ୍ତି ମଉସା? ହଁ ମହାରାଜ, ହଁ ମୁଁ ମଉସା। ଭାବୁଛି କି ଏଇ କଅଁଳିଆ ଶିଶୁଟାକୁ, ମଉସା ହଁ ମହାରାଜ, ଏଇ କଅଁଳିଆ ଶିଶୁଟାକୁ ମୁଁ ତଣ୍ଟି ଚିପି ମାରିଦେବି। ମଉସା ଇଏ ଆପଣ କ'ଣ କହୁଛନ୍ତି ମଉସା? ସେଇ କଅଁଳିଆ ଶିଶୁଟାକୁ ତଣ୍ଟି ଚିପି ମାରିଦେବେ? ନା ମଉସା ନା, ଆମେ ଜମାରୁ ମଧ୍ୟ ସହ୍ୟ କରିପାରିବୁନି। ଆଉ ଶେଷରେ ମୁଁ ମଧ୍ୟ ମରିଯିବି। ମଉସା ଶେଷରେ ମୁଁ ମଧ୍ୟ ମରିଯିବି। ନା ମଉସା, ଆପଣ ଏମିତି ଧୈର୍ଯ୍ୟ ହରା ହୁଅନ୍ତୁନି ମଉସା। ଆଉ କଣ କରିବି ମହାରାଜ, ଉପାୟ ଶୂନ୍ୟ ହେଇଯାଉଛି ମୋର। ଓ ଆପଣ ଉପାୟ ତ ଖୋଜୁଛନ୍ତି ମଉସା। ମହାରାଜ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୋତେ କିଛି ଗୋଟେ ଉପାୟ ସ୍ଥିର କରିବାକୁ ଦିଅନ୍ତୁ ମଉସା। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଠିକ ଅଛି ମହାରାଜ। ହଁ ମଉସା। ଆଲୋ ଏ ସାନ ରାଣୀ, ସ୍ୱାମୀ। ବୃଦ୍ଧ ମଉସା ଜଣକ କ'ଣ କହିଗଲେ ଶୁଣିଲ ନା? ହଁ ସ୍ୱାମୀ। ତାଙ୍କ ସେଇ କଅଁଳିଆ ଶିଶୁଟାକୁ ତଣ୍ଟି ଚିପି ମାରିଦେବାକୁ କହୁଛନ୍ତି। ନା ସ୍ୱାମୀ ନା। ପୁତ୍ର ନଥିଲା ଲୋକେ କେମିତି ସହିବେ ଲୋ? ସ୍ୱାମୀ। ପୁତ୍ର ନଥିଲା ଲୋକେ କାଶୀ କ୍ଷେତ୍ର ଗଙ୍ଗା ଗଳେ ସୁଧା ନବେଳଇ ପୁତ୍ର। ଆଉ ଗୋଟେ କଥା ଜାଣିଛ ସ୍ୱରୂପା? କି କଥା ସ୍ୱାମୀ? ବଡ଼ ରାଣୀ ସୁରେଖାକୁ ବାହା ହେଇକି 10 ବର୍ଷ ବିତିଗଲା। ହଁ ସ୍ୱାମୀ। ଦେବ ଦେବ ମହାଦେବ ନଦେଲେ କୋଳରେ ଏକ ସନ୍ତାନ। ଆଉ ତମକୁ ମଧ୍ୟ ବାହା ହେଇକି 5 ବର୍ଷ ବିତିଗଲାଣି। ହଁ ସ୍ୱାମୀ। ମା ମଙ୍ଗଳା ନଦେଲେ କୋଳରେ ଏକ ଉତ୍ତରାଧିକାରୀ। ସ୍ୱାମୀ। ସ୍ୱରୂପା କର୍ମର ଲେଖନ କି କରିବନ, ଭାଗ୍ୟରେ ଯାହା ଲେଖା ଅଛି ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ ସ୍ୱାମୀ, ନିଶ୍ଚୟ ଭୋଗିବାକୁ ପଡ଼ିବ। ଏଇ କଥା ପାଇଁ ତ ଜନପ୍ରଜା ସମସ୍ତେ କହନ୍ତି ଲୋ, କ'ଣ କହନ୍ତି ସ୍ୱାମୀ? ପୁତ୍ର ଦୁହିତାରେ ସିନା ସଂସାରର ସାର, ଆଉ ଯେତେ ଧନ ସମ୍ପଦ ଥିଲେ ମଧ୍ୟ ପାଣି ରୋଜଗାର ମହାରାଣୀ, ପାଣି ରୋଜଗାର। ସ୍ୱାମୀ। ସ୍ୱରୂପା ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସ୍ୱାମୀ? ମୁଁ କ'ଣ କହିବାକୁ ଚାହୁଁଛି ଶୁଣିବ ନା? ହଁ ସ୍ୱାମୀ। ଆଲୋ ଏ ସ୍ୱରୂପା, ସ୍ୱାମୀ। ଆମେ କ'ଣ ସେଇ କଅଁଳିଆ ଶିଶୁକୁ ବଞ୍ଚେଇ ପାରିବାନି? ତମେ କ'ଣ ମାର ସ୍ନେହ ମମତା ଦେଇପାରିବନି? କୁହ ସାନ ରାଣୀ ସ୍ୱରୂପା, କୁହ। ସ୍ୱାମୀ। ସ୍ୱରୂପା ମୁଁ ହେଉଛି ଗୋଟିଏ ନାରୀ। ହଁ ସ୍ୱରୂପା, ମୁଁ କ'ଣ ସେ କଅଁଳିଆ ଶିଶୁକୁ ମାର ସ୍ନେହ ମମତା ଭଲ ପାଇବା ଦେଇପାରିବିନି? ସ୍ୱରୂପା ନିଶ୍ଚୟ ଦେଇପାରିବି ସ୍ୱାମୀ। ସତ କହୁଛ? ହଁ, ଯଦି ମୋ ସାଙ୍ଗ ଇଚ୍ଛା ହୁଏ ସେ କଅଁଳିଆ ଶିଶୁକୁ ମୁଁ ନିଜ ପୁତ୍ର ଭାଇ ଲାଳନ ପାଳନ କରିବି। ସତ କି ମହାରାଣୀ? କାହିଁକି ନା ଦୀର୍ଘ 5 ବର୍ଷ ପରେ ସେ କରୁଣାମୟୀ ମା ମଙ୍ଗଳା ଆମ ଡାକକୁ ଶୁଣି ପାରିଛନ୍ତି ସ୍ୱାମୀ। ଧନ୍ୟ ଧନ୍ୟ ସାନ ରାଣୀ ସ୍ୱରୂପା, ତମେ ଧନ୍ୟ। ସ୍ୱାମୀ। ତମେ ଗୋଟାଏ ଉପାୟର ବାଟ ଖୋଜି ଦେଇଛ। ହଁ ସ୍ୱାମୀ। ମଉସା ଆପଣ ପରା ଉପାୟ ଖୋଜୁଥିଲେ? ହଁ ମହାରାଜ। ଉପାୟର ବାଟ ହିଁ ଅଛି। ଆପଣ ଯଦି ଚାହିଁବେ ଆମେ ତମ ସେଇ କଅଁଳିଆ ଶିଶୁକୁ କୋଳେଇ ନେବୁ ମଉସା, କାଖେଇ ନେବୁ। ସାନ ରାଣୀ ସ୍ୱରୂପା ତାକୁ ମାର ସ୍ନେହ ମମତା ଦେଇପାରିବେ। କି ଆପଣ କଣ କହୁଛନ୍ତି? ହଁ ମଉସା। ରାଣୀମା ଆପଣ ସତ କହୁଛନ୍ତି? ହଁ ମଉସା। ଆପଣ ମୋ ପାଖକୁ କୋଲେଇ ନେବେ? ନିଶ୍ଚୟ ମଉସା, ମୁଁ ନିଜ ପୁତ୍ର ଭାଇ ଲାଳନ ପାଳନ କରିବି। ମାର ସ୍ନେହ ମମତା ଭଲ ପାଇବା ସବୁ କିଛି ଦେବି ମଉସା। ହେଲେ ମୁଁ କେମିତି ବିଶ୍ୱାସ କରିବି ମହାରାଜ? ମଉସା ମୁଁ କେମିତି ବିଶ୍ୱାସ କରିବି? ତାହେଲେ ଆପଣ କ'ଣ କଲେ ବିଶ୍ୱାସ କରିବେ ମଉସା? ସେଇ କଅଁଳିଆ ଶିଶୁ ପାଇଁ ମୁଁ କିଛି ବି କରିପାରେ। କୁହନ୍ତୁ ନା ମଉସା, କୁହନ୍ତୁ ମୋତେ କ'ଣ କରିବାକୁ ହବ? ହଁ ମଉସା। ସତ୍ୟ। ସତ୍ୟ? ହେ ଉଦୟନଗର ନରେଶ, ଆପଣ ସତ୍ୟ କରିପାରିବେ ତ? ନିଶ୍ଚୟ ପାରିବି ମଉସା। ଏଇ 10 ଦିଗ 10 ପାଳ ଚନ୍ଦ୍ର ସୂର୍ଯ୍ୟଙ୍କୁ
ସାକ୍ଷୀ ରଖି କହିପାରିବେ ତ ମହାରାଜ ହଁ ମଉସା କି ଆପଣ ମୋ ପୁଅକୁ କାଖେଇ ନେବେ କୋଲେଇ ନେବେ ବୋଲି କୁହନ୍ତୁ ନା ମହାରାଜ ଆପଣ ପାରିବେ ହଁ ମଉସା ମୁଁ ନିଶ୍ଚୟ ପାରିବି ମଉସା ମୁଁ ନିଶ୍ଚୟ ସତ୍ୟ କରିପାରିବି ମଉସା ଆଜି ଏ ଉଦୟନଗର ନରେଶ ରାଜା ବିଜୟ ସେନ ସମସ୍ତଙ୍କ ସାମ୍ନାରେ ତଥା ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ ଦଶପାଳକୁ ସାକ୍ଷୀ ରଖି ସତ୍ୟ କରୁଛି ଯେ ତମ ସେଇ କଅଁଳିଆ ଶିଶୁଟାକୁ ନିଜ ସନ୍ତାନ ଭଳି ମୁଁ ଲାଳନ ପାଳନ କରିବି এই দুনিয়া আগে মুন্ড টেকি বাট চালিবার পরিচয় দেবি ভবিষ্যতের এই উদয়নগরের উত্তরাধিকারী মধ্য করিবি এ হচ্ছে রাজা বিজয় সেনଙ୍କ অটল বাণী ଧନ୍ୟ মৌসা ଧନ୍ୟ ମହାରାଜ হ মৌসা ଧନ୍ୟ ତବ ନ୍ୟାୟ মৌসা ଧନ୍ୟ ତବ ବିଚାରଧାରା মৌসা এইଥିପାଇଁ ତ এই ରାଜ୍ୟର ସମସ୍ତ ଜନ ପ୍ରଜା କହନ୍ତି হ মৌসা ରାଜା ବିଜୟ ସେନ ନ୍ୟାୟବନ୍ତ ଧର୍ମବନ୍ତ ବୋଲି মৌসা ଆଜି ମୁଁ ବହୁତ ଖୁସି ମହାରାଜ সত্যি কি মৌসা ଆଜି ମୁଁ ବହୁତ ଖୁସି হ মৌসা ଏଥର ତୁ କାନ୍ଦନା ରେ ସୁନା ତୁ କାନ୍ଦିଲି ପରା ଏଇ ମୋ ପଞ୍ଚ ପ୍ରାଣଟା କାନ୍ଦି ଉଠିରେ ଧନ ଏଇ ମୋ ପଞ୍ଚ ପ୍ରାଣଟା କାନ୍ଦି ଉଠେ ତୁ କାନ୍ଦନା ରେ ସୁନା ତୁ କାନ୍ଦନା ଆଜି ଦିନଠୁ ତୁ ଏଇ ଗରିବ କୁଡ଼ିଆରେ ରହିବୁନି ରେ ବାପ ତୁ ପୁରା ରାଜମହଲରେ ରହିବୁ ଆଜି ଦିନଠୁ ତୋର କାନ୍ଦିବାର ଦିନ ଗଲାରେ ଧନ ଆଜି ଦିନଠୁ ତୋର କାନ୍ଦିବାର ଦିନ ଗଲା ଆଜି ଦିନଠୁ ତୁ ସବୁଦିନ ପାଇଁ ହସିବୁ ସୁନା ସବୁଦିନ ପାଇଁ ହସିବୁ ଗଜଦନ୍ତ ପଡ଼ଙ୍କି ଶୟନ କରିବୁ ସୁବର୍ଣ୍ଣ ଥଳିରେ ଅନ୍ନ ଭକ୍ଷଣ କରି ସୁବର୍ଣ୍ଣ ଥଳିରେ ଅନ୍ନ ଭକ୍ଷଣ କରିବୁ ଆଜି ତୋର କାନ୍ଦିବାର ଦିନ ଗଲା ରେ ଧନ ଆଜି ଦିନଠୁ ତୋର କାନ୍ଦିବାର ଦିନ ଗଲା ସବୁଦିନ ପାଇଁ ହସିବୁ ରେ ସୁନା ତୁ ସବୁଦିନ ପାଇଁ ହସିବୁ ମହାରାଜ মৌসা ଆଜି ଏ ବୁଢ଼ା ବାପଟା হ মৌসা ହଁ ମହାରାଜ ଆଜି ଏ ବୁଢ଼ା ବାପଟା ବାସୁଦେବ ସାଜି ହଁ ମହାରାଜ মৌসা ଆଜି ଏ ବୁଢ଼ା ବାପଟା ବାସୁଦେବ ସାଜି ଯଶୋଦା କୋଳକୁ ବଢ଼େଇ ଦେଉଛି ତାର ଅଳି ଅଝଟିଆ କାନ୍ନାକୁ ମହାରାଜ ତାର ଅଳି ଅଝଟିଆ କାନ୍ନାକୁ ଦିଅନ୍ତୁ ନା ମୌସା দেবকী কোড়রু জন্মি যশোদা কোড়কু কাহ্নু যেবে চালি যায় পুত্র বিহুনে যে পিতা বাসুদেব সাজি জুরি জুরি মরি যায় তোতে দিলি আশীর্বাদ তু রখিবু রে টেক তোতে লাগু মো আয়ুষ
ଚାଲି ଯାରେ ମୋ ହୃଦପିଣ୍ଡ କୁଳ ପ୍ରଦୀପ ତୋର ମଙ୍ଗଳ କାମନା করে বাপ তোর মঙ্গল কামনা করে বাপ দেবকী কোড়রু জন্মি যশোদা কোড়কু কাঁধু যেবে চালি যায় পুত্র বিহুনে যে পিতা বাসুদেব সাজি ঝুরি ঝুরি মরি যায় দেবকী কোড়রু জন্মি যশোদা কোড়কু কাঁধু যেবে চালি যায় পুত্র বিহুনে যে পিতা বাসুদেব সাজি ঝুরি ঝুরি মরি যায় আশীর্বাদ তু রখিবু দেখ তোতে লাগু আয়ুষ তু রখিবু যশ চালি যা রে চালি যা রে চালি যা রে হৃদপিণ্ড কুল প্রদীপ তোর মঙ্গল কামনা করে বাপ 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 মৌসা এই ମୋ ଛାତିର କଳିଜାଟାକୁ ଆପଣଙ୍କ ହାତରେ ଟେକି ଦେଇଛି। ହଁ ମଉସା ତାକୁ କେବେ ଦୁଃଖ କଷ୍ଟ ଯନ୍ତ୍ରଣା ଦେବେନି ନାହିଁ ନା ମଉସା ନା ତାକୁ କେବେ ଦୁଃଖ କଷ୍ଟ ଯନ୍ତ୍ରଣା ଦେବେନି। ମଉସା ଆପଣ ବାସୁଦେବ ସାଜି ମୋ ହସ୍ତରେ ଟେକି ଦେଇଛନ୍ତି ଯେତେବେଳେ ନିଶ୍ଚୟ ମୁଁ ଯଶୋଦା ସାଜି ନିଜ ପୁତ୍ର ଭଳି ଲାଳନ ପାଳନ କରିବି କେବେ ହେଲେ ଦୁଃଖ କଷ୍ଟ ବାଧା ଦେବିନି ମଉସା ଏଥିରେ ଆପଣ ଚିନ୍ତା କରନ୍ତୁନି ହଁ ମଉସା ହଁ ମଉସା ଆଜି ଦିନଠୁ ସେ ଆମ ପୁତ୍ର କେବେ ମଧ୍ୟ ତାକୁ ଝଡ଼ ଝଞ୍ଜା ବାଧା ବିଘ୍ନ ଛୁଇଁବାକୁ ଦବୁନି ମଉସା କେବେ ମଧ୍ୟ ବାଧା ବିଘ୍ନ ଆମେ ଛୁଇଁବାକୁ ଦବୁନି ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମଉସା ଆପଣ ନିଶ୍ଚିନ୍ତରେ ରୁହନ୍ତୁ ଏଥର ମୁଁ ବହୁତ ଖୁସି ହେଲା। ମଉସା ହେ ମହାମାନ୍ୟ ମଉସା ଏ ଦୁନିଆର ସବୁ ଖୁସି ହଁ ମଉସା ମୋ ଉପରେ ଆପଣ ଅଜାଡ଼ି ଦେଇଛନ୍ତି। ମଉସା ଆଜି ମୁଁ ବହୁତ ଖୁସି ମଉସା ଖୁସିରେ ନିଶ୍ୱାସ ତ ନେଇପାରିବି ମଉସା ଖୁସିରେ ମରି ତ ପାରିବି। ମଉସା ଆପଣ କ'ଣ କହୁଛନ୍ତି ମଉସା ଦବା ନବାର କଥା ତ ସେଇ ଉପର ବାଳାଙ୍କ ହାତରେ ଅଛି ଆମେ ତ ଗୋଟାଏ ଗୋଟାଏ ତୁଚ୍ଛ ମଣିଷ ମଉସା ଆମେ ତ ଗୋଟାଏ ଗୋଟାଏ ତୁଚ୍ଛ ମଣିଷ ତାହେଲେ ମୋତେ ଯିବା ପାଇଁ ଦିଅନ୍ତୁ ମହାରାଜ। ମଉସା ଯିବା ବେଳେ ଗୋଟାଏ କଥା ଆପଣ ଭୁଲି ଯିବେନି ମଉସା ଆପଣ ବେଳେ ବେଳେ ଦେଖା କରିବାକୁ ଆସିବେ ମଉସା ଆପଣ ବେଳେ ବେଳେ ଦେଖା କରିବାକୁ ଆସିବେ ମହାରାଜ ମଉସା ଏଇ ପିଣ୍ଡରେ ଯଦି ପ୍ରାଣଟା ଥିବ ମଉସା ହଁ ମହାରାଜ ହଁ ମଉସା ଏଇ ପିଣ୍ଡରେ ଯଦି ପ୍ରାଣଟା ଥିବ ମଉସା ଆଉ ଏ ଦେହରେ ଯଦି ନିଶ୍ୱାସଟା ଚଳ ପ୍ରଚଳନ ହେଉଥିବ ହଁ ମଉସା ତାହେଲେ
ମୁଁ ନିଶ୍ଚୟ ଆସିବି ମହାରାଜ। ହଁ ମଉସା ମୁଁ ନିଶ୍ଚୟ ଆସିବି। ଆପଣ ନିଶ୍ଚୟ ଆସିବେ ମଉସା। ଆଉ ସବୁଦିନ ପାଇଁ ଯଦି ମୁଁ ଆର ପାରିକୁ ଚାଲିଯାଏ ତାହେଲେ ଉପରେ ଥାଇ ତାର ମଙ୍ଗଳ କାମନା କରିବି। ମଉସା ତାକୁ ଆଶୀର୍ବାଦ ଦେବି ମହାରାଜ। ନା ମଉସା ତାକୁ ଆଶୀର୍ବାଦ ଦେବି। ଥର ମୁଁ ଆସୁଛି ମହାରାଜ। ହଁ ମଉସା ଆସୁଛି ରାଣୀମା। ମଉସା ମହାମନ୍ତ୍ରୀ ଚୂଡ଼ାମଣି ମହାମନ୍ତ୍ରୀ ଚୂଡ଼ାମଣି ମହାମନ୍ତ୍ରୀ ଚୂଡ଼ାମଣି ଆଜ୍ଞା ରାଜେଶ୍ୱର। ଏଇ ବୃଦ୍ଧ ମଉସାଟାକୁ ଆମ ରାଜ୍ୟ ମହଲର ସିଂହ ଦ୍ୱାର ଠାରେ ସହ ସମ୍ମାନେ ଛାଡ଼ି ଆସ ମହାମନ୍ତ୍ରୀ। ସହ ସମ୍ମାନେ ଛାଡ଼ି ଆସ। ଠିକ ଅଛି ରାଜେଶ୍ୱର। ହଁ ମହାମନ୍ତ୍ରୀ। ଚାଲନ୍ତୁ ମଉସା। ମଉସା ଆପଣଙ୍କର କଣ ହେଇଗଲା ମଉସା? ଆପଣଙ୍କର କଣ ହେଇଗଲା? ଆମ ସମସ୍ତଙ୍କୁ ଛାଡ଼ି ଆପଣ ଆର ବାରିକୁ ଚାଲିଗଲେ। ଆପଣ କାହିଁକି କଲେ ଏମିତି ଠାକୁରେ? ଆପଣ କାହିଁକି ଏମିତି ଗଲେ? ଏଇ ବୃଦ୍ଧ ମଉସାଟା କଣ ଏଇ ପୁଣ୍ୟ ସଂସାରରେ ପାପର ଘର କରିଥିଲେ? ଏଇ ନିରୀହ ଶିଶୁ କଣ ଏଇ ପୁଣ୍ୟ ସଂସାରରେ ପାପୀ ମଣିଷ? କୁହନ୍ତୁ ଠାକୁରେ କୁହନ୍ତୁ। ଜନ୍ମ ହେଲା ମାତ୍ରକେ ସେ ନିରୀହ ଶିଶୁଟାକୁ ମାତୃହରା କରିଦେଲ। ଆଜି ପୁଣି ପିତୃହରା କରିଦେଲ ନା ଠାକୁରେ? ପିତୃହରା କରିଦେଲ ନା? ହେଲେ ଏଇ ବୃଦ୍ଧ ମଉସା ଜଣକ ହଉଛନ୍ତି ଆମ ପାଇଁ ସିଏ ଭଗବାନ। ଭଗବାନ ସ୍ୱରୂପରେ ସିଏ ଆସିଥିଲେ। ସନ୍ତାନକୁ ସନ୍ତାନ ଦେଇ ସେ ଆର ପାରିକୁ ଚାଲିଗଲେ। ହେଲେ ଆପଣଙ୍କୁ ଟିକିଏ ସୁଖ ତ ମାଗିଥିଲେ ଠାକୁରେ, ଟିକିଏ ସୁଖ ତ ମାଗିଥିଲେ। ହେଲେ ଆପଣ ସେଇ ସୁଖ ବଦଳରେ ଦୁଃଖ ଦେଇଗଲେ ଠାକୁରେ। ଆପଣ ଦୁଃଖ ଦେଇଗଲେ। ସୁଖ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ, ଆଶାର ସକାଳ ଗୃହର ପକାଳ। ଜୀବନ ଗଛରେ ଯାତନାର ଡାଳ, ପରମକୁ ନେଇ ଭାଗ୍ୟ ଦିଏ ଫଳ। ବଞ୍ଚିଥାଇ ମରେ ମରି ମରି
ନିଜର ମହାମନ୍ତ୍ରୀ ଚୂଡ଼ାମଣି ଏଥର ଆସ ମହାମନ୍ତ୍ରୀ ମଉସାର ମୂର୍ତ୍ତ ଦେହକୁ ସହ ସମ୍ମାନେ ଘେନିଯିବା ସେଇ ମଶାଣୀ ଭୂମିକୁ ରାଜନୀତି ରୀତି ହିସାବରେ ଶବ ସଂସ୍କାର କରିବା ମହାମନ୍ତ୍ରୀ ଶବ ସଂସ୍କାର କରିବା ପୁଣ୍ୟ ସଂସାରରେ ପାପର ଘର କିଏ ପର ଏଠି କିଏ ନିଜର ପୁଣ୍ୟ ସଂସାରରେ ପାପର ଘର କିଏ ପର ଏଠି କିଏ ନିଜର ପୁଣ୍ୟ ସଂସାରରେ ପାପର ଘର କିଏ ପର ଏଠି କିଏ ନିଜର ପୁଣ୍ୟ ସଂସାରରେ ପାପର ଘର କିଏ ପର ଏଠି କିଏ ନିଜର